ନୟାଗଡ଼ ଜିଲ୍ଲା ଦୁଡ଼ା ଗ୍ରାମ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଆସୁନଥିବାରୁ ପଞ୍ଚାୟତବାସୀ ମେଡିକାଲ, ବ୍ୟାଙ୍କ, ବ୍ଲକ ଇତ୍ୟାଦି ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୂଳ ନିବାସୀ ହିତକାରୀ ସଂଗଠନ କନଡି ଦୁଡ଼ା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କ ସହଯୋଗରେ ଦୁଡ଼ା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଅସୁବିଧାର ଆଲୋଚନା ସଭାକାର୍ଯ୍ୟ ମାଧ୍ୟମରେ କରିଥିଲେ। ଗ୍ରାମ ପଞ୍ଚାୟତର 10ଟି ମୁଖ୍ୟ ଦାବିକୁ ସରକାର ଓ ସରକାରୀ ଅଫିସରଙ୍କୁ ଜଣା ହୋଇଥିଲା। ମୂଳ ନିବାସୀ ହିତକାରୀ ସଂଗଠନ କନଡି ଓ ଦୁଡ଼ା ଗ୍ରାମ ପଞ୍ଚାୟତ ବାସୀଙ୍କ ମିଳିତ ପ୍ରଚେଷ୍ଟାରେ 10ଟି ମୁଖ୍ୟ ଦାବିରୁ ଗୋଟିଏ ଦାବି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଯାତାୟାତ ଆଜି ତା 16/4/2026 ତାରିଖରେ ପୂରଣ ହୋଇଛି। ଗୋଟିଏ ଦାବି ପୂରଣ ହେଲେ ମଧ୍ୟ ଗ୍ରାମ ପଞ୍ଚାୟତ ବାସୀଙ୍କ ମନରେ ଖୁସିର ଲହରୀ।